କ'ଣ ରହସ୍ୟ କୋଣାର୍କ ମନ୍ଦିରର? କେମିତି ଭାଙ୍ଗିଲା ମନ୍ଦିର ଆଉ କୁଆଡ଼େ ଗଲା ସେ 52 ମେଟ୍ରିକ୍ ଟନ୍ର ଚୁମ୍ବକ? କ'ଣ ପାଇଁ ୟୁରୋପୀୟ ନାବିକମାନେ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କୁହନ୍ତି ଏବଂ ମନ୍ଦିରରେ ବାଲି ଭରିଥିଲା କିଏ? ତ ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା କୋଣାର୍କ ମନ୍ଦିରର ରହସ୍ୟ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ବ୍ଲାକ୍ ପାଗୋଡ଼ା। कोणार्क के सूर्य मंदिर। 1300 ଶତାବ୍ଦୀ, ମାନେ ଆଜିଠାରୁ 700 ବର୍ଷ ତଳେ, ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କଠାରେ ଏକ ମନ୍ଦିର ତିଆରି କରନ୍ତି ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ କରି, ଯାହା ଦର୍ଶାଉଥିଲା କି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ରଥରେ ବସି ପଶ୍ଚିମ ଦିଗକୁ ଚାଲିଯାଆନ୍ତି। ସୂର୍ଯ୍ୟଙ୍କର ଏହି ରଥକୁ ଚଳାଇଥାନ୍ତି ଅରୁଣ, ଯିଏ ଏବେ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହୋଇଛନ୍ତି, ମାନେ ଅରୁଣ ସ୍ତମ୍ଭ, ଯାହା 1800 ଶତାବ୍ଦୀରେ ପୁରୀ ଟ୍ରାନ୍ସଫର କରିଦିଆଯାଇଥିଲା ଜଣେ ମରାଠୀ ବ୍ରହ୍ମଚାରୀ ଗୋସ୍ୱାମୀଙ୍କ ଦ୍ୱାରା। ଆଉ ସୂର୍ଯ୍ୟଙ୍କର ଏହି ରଥକୁ ଟାଣି ନେଇଥାନ୍ତି ସାତଟି ଘୋଡ଼ା, ଯେଉଁମାନେ ହେଉଛନ୍ତି ଗାୟତ୍ରୀ, ବୃହତୀ, ଉଷ୍ଣୀୟ, ଜଗତୀ, ତ୍ରିସ୍ତବା, ଅନୁସ୍ତୁବା ଏବଂ ପଙ୍କତି। ଏହି ମନ୍ଦିର ସେହି ସମୟରେ ତିଆରି କରାଯାଇଥିଲା, ଯେବେ କାଶ୍ମୀରରୁ ଆରମ୍ଭ ହୋଇଥିବା ସୂର୍ଯ୍ୟ ପ୍ରଚାର ଓଡ଼ିଶାରେ ପହଞ୍ଚିଥିଲା। ଆଉ ଏହି ସୂର୍ଯ୍ୟ ପ୍ରଚାର ଓଡ଼ିଶାରେ ସେହି ସମୟରେ ପହଞ୍ଚିଥିଲା, ଯେତେବେଳେ ରାଜା ଲାଙ୍ଗୁଳା ନରସିଂହ ଦେବ ବଙ୍ଗାଳୀ ମୁସଲମାନମାନଙ୍କୁ ଯୁଦ୍ଧରେ ହରାଇ ନିଜର ଶକ୍ତି, ଭକ୍ତି, ପ୍ରତିପତ୍ତି ଏବଂ ପ୍ରତିଷ୍ଠା ପ୍ରଦର୍ଶନ କରିବାକୁ ଚାହୁଁଥିଲେ। ତେଣୁ ସେ ତାଙ୍କ ମନ୍ତ୍ରୀ ଶିବ ସାମନ୍ତରାୟ ମହାପାତ୍ର ଯଥା ଶିବେଇ ସାଆନ୍ତରାଙ୍କୁ କୋଣାର୍କଠାରେ ଚନ୍ଦ୍ରଭାଗା ନଦୀକୁ ପୋତି ଏକ ବିଶାଳ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ ଆଦେଶ ଦିଅନ୍ତି। ଅବଶ୍ୟ ଏହା ଶିବେଇ ସାଆନ୍ତଙ୍କ ପାଇଁ ଏକ କଷ୍ଟକର କାମ ହୋଇପଡ଼ିଥିଲା, ଯେହେତୁ ସେ ଏହି ନଦୀକୁ ପୋତିବାରେ ବାରମ୍ବାର ଅସଫଳ ହେଉଥିଲେ। କିନ୍ତୁ 1200 ବଢ଼େଇଙ୍କ 12 ବର୍ଷ କଠିନ ପରିଶ୍ରମ ଫଳରେ ସେ ଏହି ବିଶାଳ ମନ୍ଦିର ତିଆରି କରିବାରେ ସଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏଠାରେ ଏକ କନଫ୍ୟୁଜନ କ୍ରିଏଟ୍ ହୁଏ କି ମନ୍ଦିର ନଦୀକୁ ପୋତି ତିଆରି କରାଯାଇଥିଲା କି ସମୁଦ୍ର କୂଳରେ ତିଆରି କରାଯାଇଥିଲା। ଆକ୍ଚୁଆଲି ଏହି ମନ୍ଦିର ନଦୀକୁ ପୋତି ତିଆରି କରାଯାଇଥିଲା। ଆଇଆଇଟି ଖଡ଼ଗପୁରର ଏକ ରିସର୍ଚ୍ଚ ଟିମ୍ ଦ୍ୱାରା 2017ରେ ଏଠାରେ ଏକ ରିସର୍ଚ୍ଚ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଯେ 100 ବର୍ଷ ତଳେ ଏଠାରେ ଏକ ବିଶାଳ ନଦୀ ରହିଥିଲା। ତା ସହିତ କୋଣାର୍କଠାରୁ 20 କିଲୋମିଟର ଦୂର ଗୋପ ଗାଁରେ ଏହି ନଦୀର ଏକ ଉପନଦୀ ଥିବାର ମଧ୍ୟ ପ୍ରମାଣ ମିଳିଛି, ଯାହାର ନାଁ ଥିଲା ପଥରବସା ନାଳ। ବିଶ୍ୱାସ କରାଯାଉଛି ଯେ 1200 ବଢ଼େଇ ଗୋପ ଗଙ୍ଗେଶ୍ୱରୀ ମନ୍ଦିର ଆଖପାଖରେ ହିଁ ରହୁଥିଲେ ଏବଂ ସେଇଠାରୁ ଖୋଦିତ ପଥର ଏହି ପଥରବସା ନଦୀରେ ଭସେଇ ଭସେଇ କୋଣାର୍କକୁ ଆଣୁଥିଲେ, ଯେଉଁ ନଦୀ କୋଣାର୍କରେ ହିଁ କେଉଁଠି ଚନ୍ଦ୍ରଭାଗା ସହ ମିଶିଥିଲା। କିନ୍ତୁ ଏଠାରେ ଏକ ପ୍ରଶ୍ନ ଆସେ ଯେ କ'ଣ ପାଇଁ ରାଜା କୋଣାର୍କଠାରେ ଏହି ମନ୍ଦିର ତିଆରିବାକୁ ନିଷ୍ପତ୍ତି ନେଇଥିଲେ? କ'ଣ ଏତେ ଜରୁରୀ ଥିଲା ଏକ ନଦୀକୁ ପୋତି ଏଇଠି ଏକ ମନ୍ଦିର ତିଆରି କରିବା ପଛରେ କାରଣ? ଏହାର କାରଣ ହେଉଛି, କୋଣାର୍କ ବହୁ ବର୍ଷ ପୂର୍ବରୁ ସୂର୍ଯ୍ୟ ପୂଜା ପାଇଁ ଏକ ପ୍ରସିଦ୍ଧ ଜାଗା ହୋଇସାରିଥିଲା, ଯେଉଁଠି ବହୁ ପ୍ରାଚୀନ କାଳରୁ ସୂର୍ଯ୍ୟ ମନ୍ଦିର ରହିଆସୁଛି। ବିଶ୍ୱାସ କରାଯାଉଛି ଯେ ରାଜା ଲାଙ୍ଗୁଳା ନରସିଂହ ଦେବ 900 ଶତାବ୍ଦୀରେ ରାଜା ପୁରନ୍ଦର କେଶରୀଙ୍କ ଦ୍ୱାରା ତିଆରି କରାଯାଇଥିବା ପୁରୁଣା ସୂର୍ଯ୍ୟ ମନ୍ଦିରକୁ ଭାଙ୍ଗି ବର୍ତ୍ତମାନର ଏହି ବିଶାଳ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଉଛି ଯେ କୋଣାର୍କଠାରେ ଏତେ ବିଶାଳ ସୂର୍ଯ୍ୟ ମନ୍ଦିର ତିଆରି କରିବା ପଛରେ ଅନ୍ୟ ଏକ କାରଣ ଥିଲା ବନ୍ଦର, ଯେଉଁଠି ରାଜା ଏକ ଜାଇଗେଣ୍ଟିକ୍ ମନ୍ଦିର ତିଆରି କରି ସେହି ଜାଗାକୁ ଭାରତ ବର୍ଷର ଏକ ପ୍ରମୁଖ ଧାର୍ମିକ ସ୍ଥଳରେ ପରିଣତ କରିବାକୁ ଚାହୁଁଥିଲେ। 200 ଶତାବ୍ଦୀରେ ଜଣେ ଗ୍ରୀକ୍ ଜିଓଗ୍ରାଫର ପୁଟଲେମିଙ୍କ ଅନୁଯାୟୀ ବି ଏଠାରେ ଏକ ବନ୍ଦର ଥିଲା, ଯାହାକୁ ସେ କାନ୍ନଗର ବୋଲି କହୁଥିଲେ। ଏବଂ ହୁଏନ୍ତାଙ୍ଗ, ଜଣେ ଚାଇନିଜ୍ ଭ୍ରମଣକାରୀଙ୍କ ଅନୁଯାୟୀ ମଧ୍ୟ 700 ଶତାବ୍ଦୀ ବେଳକୁ କୋଣାର୍କ ଏକ ଟାଉନସିପ୍ ଆଣ୍ଡ ଟ୍ରେଡିଂ ପୋର୍ଟ ଥିଲା, ଯେଉଁଠି ପ୍ରାୟ ସବୁ ଧର୍ମର ଧନୀ ଲୋକମାନେ ଏକାଠି ରହୁଥିଲେ। 1300 ଶତାବ୍ଦୀରେ ତିଆରି କରାଯାଇଥିବା ଏହି ମନ୍ଦିର ନଗର ଷ୍ଟାଇଲରେ ତିଆରି କରାଯାଇଥିଲା, ଯେଉଁଠି ମନ୍ଦିର ସହିତ ଆହୁରି ତିନି ଚାରୋଟି ବିଲ୍ଡିଂ ରହିଥାଏ, ଯେମିତିକି ଭୋଗ ମନ୍ଦିର, ନାଟ ମନ୍ଦିର, ତା ପଛକୁ ଜଗମୋହନ ବା ମୁଖଶାଳା ଏବଂ ସଭା ପଛରେ ଗର୍ଭଗୃହ ବା ଦେଉଳ, ଯେଉଁଠି ଠାକୁର ରହିଥାନ୍ତି। କିନ୍ତୁ ବର୍ତ୍ତମାନର ଏହି ମନ୍ଦିରରେ ଗର୍ଭଗୃହ ବା ଦେଉଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ସାରିଛି। ହେଲେ କେମିତି ଭାଙ୍ଗିଲା, ତାହା ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ। କିନ୍ତୁ ଗୋଟେ ପପୁଲାର ଲୋକପ୍ରିୟ ଥିଓରିରେ କୁହାଯାଏ ଯେ ମନ୍ଦିରର ଦଧିନଉତି ଗୋଟେ ବଡ଼ ଚୁମ୍ବକୀୟ ପଥରରେ ତିଆରି କରାଯାଇଥିଲା, ଯାହା ସମୁଦ୍ରରେ ଯାଉଥିବା ଜାହାଜମାନଙ୍କର ଦିଗସୂଚକ ବା କମ୍ପାସକୁ ଖରାପ କରିଦିଏ। ତେଣୁ ପର୍ତ୍ତୁଗୀଜ ନାବିକମାନେ ମନ୍ଦିର ଭାଙ୍ଗି ସେ ଚୁମ୍ବକୀୟ ପଥର ନିଜ ସାଙ୍ଗରେ ନେଇଯାଇଛନ୍ତି। କୁହାଯାଉଛି ଯେ ସେହି ଚୁମ୍ବକର ଓଜନ ଥିଲା 52 ମେଟ୍ରିକ୍ ଟନ୍। କିନ୍ତୁ ପ୍ରକୃତରେ ଦେଖାଗଲେ ଗୋଟେ ହାଇଲି ମ୍ୟାଗ୍ନେଟାଇଜ୍ 52 ଟନ୍ର ଜିନିଷ 100 ମିଟରରୁ ଅଧିକ ଦୂରରେ ଯାଉଥିବା ଜାହାଜମାନଙ୍କର କମ୍ପାସ ଉପରେ କିଛି ବି ପ୍ରଭାବ ପକାଇ ପାରିବ ନାହିଁ। ତା ସହିତ ଚତୁର୍ଥ ନରସିଂହ ଦେବଙ୍କ କେନ୍ଦୁଲିପି କିମ୍ବା ଆବୁଲ ଫାଜଲଙ୍କ ଆଇନି ଆକବରୀ କିମ୍ବା ମାଦଳାପାଞ୍ଜି, କୌଣସି ବି ଐତିହାସିକ ରେକର୍ଡରେ ଏତେ ବଡ଼ ଚୁମ୍ବକ ବିଷୟରେ କିଛି ବି ଲେଖାଯାଇନାହିଁ। ଏମିତି ଆଉ ଗୋଟେ ଥିଓରିରେ କୁହାଯାଏ ଯେ ମନ୍ଦିର କେବେ ସମ୍ପୂର୍ଣ୍ଣ ଭାବେ ତିଆରି ହିଁ ହୋଇନଥିଲା, ଏହା ସମ୍ପୂର୍ଣ୍ଣ ତିଆରି ହେବା ପୂର୍ବରୁ ହିଁ ଭାଙ୍ଗି ଯାଇଥିଲା। କିନ୍ତୁ ଏହି ଥିଓରିଟି ଭୁଲ ପ୍ରମାଣିତ ହୋଇସାରିଛି। ରାଜା ଚତୁର୍ଥ ନରସିଂହ ଦେବଙ୍କ କେନ୍ଦୁଲି ଲିପି ଏବଂ ଆବୁଲ ଫାଜଲଙ୍କ ଆଇନି ଆକବରୀରୁ ଜଣାପଡ଼େ ଯେ ମନ୍ଦିର ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଯାଇଥିଲା ଏବଂ ଏଠାରେ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା ପାଖାପାଖି 300 ବର୍ଷ ପର୍ଯ୍ୟନ୍ତ। ଏହାକୁ ନେଇ ଆଉ ଗୋଟେ ବି ଥିଓରି ଅଛି, ଯେଉଁ ଥିଓରିରେ କୁହାଯାଏ ଯେ ମନ୍ଦିରକୁ କଳାପାହାଡ଼ ଭାଙ୍ଗି ଦେଇଛି, ଯିଏ ବଙ୍ଗାଳୀ ସୁଲତାନ ସୁଲେମାନ ଖାନଙ୍କ ଜେନେରାଲ ଥିଲା ଆଉ 1568 ମସିହାରେ ଓଡ଼ିଶାରେ କେତେକ ହିନ୍ଦୁ ମନ୍ଦିର ସହିତ କୋଣାର୍କ ମନ୍ଦିରକୁ ମଧ୍ୟ ଭାଙ୍ଗି ଦେଇଛି। କିଛି ହିଷ୍ଟୋରିକାଲ ଡକୁମେଣ୍ଟ ଅନୁଯାୟୀ କଳାପାହାଡ଼ର ଅସଲି ନାଁ ହେଉଛି ରାଜୀବ ଲୋଚନ ରାୟ କିମ୍ବା କଳାଚାନ୍ଦ ରାୟ ବାହାଦୁର, ଯିଏ ଜଣେ ବଙ୍ଗାଳୀ ବ୍ରାହ୍ମଣ ଥିଲା ଆଉ ବଙ୍ଗାଳୀ ସୁଲତାନଙ୍କ ଝିଅ ଦୁଲାରୀ ପ୍ରେମରେ ପଡ଼ି ଇସଲାମ ଧର୍ମ ଗ୍ରହଣ କରିନେଇଥିଲା। ପରେ ଯେତେବେଳେ ସେ ବୟକଟର ଶିକାର ହୋଇଥିଲା, ମାନେ ତାକୁ ସବୁ କାମରେ ବିରୋଧ କରାଗଲା, ସେ ପୁଣି ହିନ୍ଦୁ ଧର୍ମକୁ ଫେରିବା ପାଇଁ ଚାହିଁଲା। କିନ୍ତୁ ହିନ୍ଦୁ ସମାଜ ଏହାକୁ ଗ୍ରହଣ ନକରି ମନା କରିଦେଲା। ତାପରେ ସେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଲା କ୍ଷମା ମାଗିବା ପାଇଁ। ଏଠାରେ ବି ତାକୁ ମନା କରିଦିଆଗଲା। ତାପରେ ସେ ରାଗିଯାଇ ହିନ୍ଦୁ ଧର୍ମକୁ ବିଲୋପ କରିବା ପାଇଁ ଏକ ଶପଥ ନେଇଗଲା। ଐତିହାସିକଙ୍କ ମତରେ ମନ୍ଦିରକୁ 1556ରୁ 1800 ଶତାବ୍ଦୀ ଭିତରେ ଜାଣିଶୁଣି ଭାଙ୍ଗି ଦିଆଯାଇଛି। କିନ୍ତୁ ପ୍ରକୃତ ସତ କ'ଣ, ତାହା କାହାକୁ ଜଣା ନାହିଁ। କିନ୍ତୁ ୟୁରୋପୀୟ ନାବିକମାନଙ୍କ ଡାଏରୀରୁ ଜଣାପଡ଼େ ଯେ ସେ ଏହି ମନ୍ଦିରକୁ କ'ଣ ପାଇଁ ବ୍ଲାକ୍ ପଗୋଡା ବୋଲି କହୁଥିଲେ। ଏହାର କାରଣ ହେଉଛି 225 ଫୁଟ ଉଚ୍ଚର ଦେଉଳ, ଯାହା ସମୁଦ୍ର ମଝିରୁ ଟାୱାର ପରି ଦେଖାଯାଏ, ଯାହାକୁ ୟୁରୋପୀୟ ନାବିକମାନେ ଏକ ଲ୍ୟାଣ୍ଡମାର୍କ ବା ଦିଗବାରେଣୀ ଭଳି ୟୁଜ୍ କରୁଥିଲେ। ମାନେ ଲାଇଟ୍ ହାଉସକୁ ଯେମିତି ୟୁଜ୍ କରାଯାଏ ଦିଗବାରେଣୀ ଭଳି। ତେଣୁ ସେ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡା ଏବଂ କୋଣାର୍କ ମନ୍ଦିରକୁ ବ୍ଲାକ୍ ପଗୋଡା ବୋଲି କହୁଥିଲେ। କିନ୍ତୁ ମନ୍ଦିରରେ ବାଲି କିଏ ଭରିଥିଲା ଏବଂ କ'ଣ ପାଇଁ ଭରିଥିଲା? 1903 ମସିହାରେ ଯେବେ ମନ୍ଦିର ଆଖପାଖରେ ଖୋଳାଖୋଳି ପାଇଁ ଚେଷ୍ଟା କରାଯାଉଥିଲା, ସେତେବେଳେ ବଙ୍ଗାଳୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜେ ଏ ବ୍ରୁଟଲିନ୍ ଭଙ୍ଗାଭଙ୍ଗି ହୋଇ ପଡ଼ିଥିବା ନାଟ ମନ୍ଦିରକୁ ସଜାଡ଼ି ଦେଇଥିଲେ ଏବଂ ଜଗମୋହନରେ ବାଲି ଭରି ଦେଇଥିଲେ, ତାହା ଭାଙ୍ଗି ନଯିବା ପାଇଁ। ପୁଣି 1984 ମସିହାରେ United Nations Educational, Scientific and Cultural Organization ବା ୟୁନେସ୍କୋ ଦ୍ୱାରା କୋଣାର୍କକୁ 168ଟି ଦେଶର 1199ଟି ବହୁମୂଲ୍ୟ ଐତିହ୍ୟ ଜାଗା ମଧ୍ୟରୁ ଗୋଟିଏ ଘୋଷଣା କରିଦିଆଗଲା। ତାପରେ 8 ସେପ୍ଟେମ୍ବର 2022 ସୁଦ୍ଧା ଜଗମୋହନରୁ ସମସ୍ତ ବାଲି କାଢ଼ି ଦିଆଗଲା ଏବଂ ଜଗମୋହନ ଭାଙ୍ଗି ନଯିବା ପାଇଁ ସେଥିରେ ଷ୍ଟିଲ୍ ବିମ୍ ଲଗାଇ ଦିଆଗଲା। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇରନ୍ ଷ୍ଟ୍ରକ୍ଚର କାମ ପୁଣି ଥରେ ଆରମ୍ଭ ହୋଇଛି। ଲୁହା ଷ୍ଟ୍ରକ୍ଚର କାର୍ଯ୍ୟ ଗତ ଜାନୁଆରୀରେ ଆରମ୍ଭ କରାଯାଇଥିଲା। ହେଲେ କିଛି ଦିନ ପରେ ଏହି କାର୍ଯ୍ୟ ବନ୍ଦ ହୋଇଥିଲା। 6 ମାସ ପରେ ପୁଣି ଥରେ କାମ ଆରମ୍ଭ ହୋଇଛି। ଏବେ ମନ୍ଦିରରେ ଯାହା ବଞ୍ଚି ରହିଛି, ତାହା ହେଉଛି ଜଗମୋହନ ଆଉ ଅଧାଭଙ୍ଗା ନାଟ ମନ୍ଦିର ସହିତ କେତେକ ଜଟିଳ ହସ୍ତଶିଳ୍ପ ଏବଂ ଯୌନାଙ୍ଗ କାମ, ମିଥୁନ କାମର ପ୍ରଦର୍ଶନୀ। ହେଲେ ଓଡ଼ିଶାର ପ୍ରାଚୀନ ମନ୍ଦିରମାନଙ୍କରେ ଏହିପରି ଚିତ୍ର କ'ଣ ପାଇଁ ପ୍ରଦର୍ଶନ କରାଯାଉଥିଲା? କ'ଣ ଏଗୁଡ଼ାକ ଲଜ୍ଜାଜନକ ଜିନିଷ ନୁହେଁ କି? ଏହି ପ୍ରଶ୍ନ ଉଠାଇଥିଲେ ଆଣ୍ଡ୍ରୁ ଷ୍ଟାର୍ଲିଂ, ଯିଏ ବ୍ରିଟିଶ ଶାସନ ସମୟରେ କଟକର ଜଣେ ଆଡମିନିଷ୍ଟ୍ରେସନ କମିଶନର ଥିଲେ। ଆଉ ତାଙ୍କୁ ଉତ୍ତର ମିଳିଥିଲା କି ଲଭ୍, ସେକ୍ସ ଏବଂ ରିଲିଜିୟସ୍ ଆର୍ଟକୁ ଆଧ୍ୟାତ୍ମିକତା ଠାରୁ ଅଲଗା କରାଯିବାର କୌଣସି କାରଣ ନାହିଁ। ସେକ୍ସ ମଣିଷ ଜୀବନରେ କ୍ରିଏଟିଭ୍ ଏବଂ ଅଭିନବ ଚିନ୍ତାଧାରାର ଏକ ଇନ୍ଧନ ପରି କାମ କରିଥାଏ।